ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ରଘୁରାମପୁର ଗ୍ରାମରେ ସୁଫଳ ନାମକ ଜଣେ ଚାଷୀଟିଏ ରହୁଥିଲା। ନିଜର ସ୍ତ୍ରୀ ପୁଅ ସହ ତା ପାଖରେ ଗୋଟିଏ ଗାଈ ଓ ବାଛୁରୀଟିଏ ଥିଲା। ଗାଈର କ୍ଷୀର ବିକି ସେ ଖୁସିରେ ଚଳି ଯାଉଥିଲା। ସୁଫଳ ସବୁବେଳେ ଗାଈକୁ ପାଖ ଜଙ୍ଗଲକୁ ଚରାଇବାକୁ ନିଏ। ଗାଈଟି ମନ ଖୁସିରେ ଜଙ୍ଗଲରେ ଘାସ ଖାଇ ପାଖରେ ଥିବା ଏକ ନଦୀକୁ ପାଣି ପିଇବାକୁ ଯାଏ। ଦିନେ ଗାଈଟି ନଦୀ କୂଳକୁ ପାଣି ପିଇବାକୁ ଯାଇଥିଲା। ଗାଈଟି ନଦୀରେ ଦେଖିଲା, ଗୋଟିଏ କଅଁଳ ବାଛୁରୀ ନଦୀ ପାଣିରେ ଭାସି ଆସି କୂଳରେ ଲାଗିଲା। ଗାଈଟି ଆଶ୍ଚର୍ଯ୍ୟ ହୋଇ ବାଛୁରୀଟିକୁ ପଚାରିଲା, ତୋ ମା କୁଆଡ଼େ ଗଲା? ତୁ ଏହି ନଦୀ ପାଣିକୁ କିପରି ଆସିଲୁ? ଏହା ଶୁଣି ବାଛୁରୀଟି କାନ୍ଦି କାନ୍ଦି ଗାଈକୁ କହିଲା, ମୋ ମା ମତେ ତା ସହ ଘାସ ଚରିବାକୁ ଆସିବାକୁ ମନା କରିଥିଲା, କିନ୍ତୁ ମୁଁ ମାର ପଛେ ପଛେ ଆସୁଥିଲି। ଆସିବା ବାଟରେ ହଠାତ୍ ନଦୀ କୂଳରେ ମୋର ଗୋଡ଼ ଖସିଗଲା, ତେଣୁ ନଦୀ ପାଣିରେ ଭାସି ଭାସି ଏଠି ଆସି ପହଞ୍ଚିଗଲି। ମୁଁ ମୋ ମା ପାଖକୁ ଯିବି। ସେ ମତେ ଖୋଜୁଥିବ। ମତେ ବି ଜୋରେ ଭୋକ ଲାଗିଲାଣି। ଗାଈଟିକୁ କଅଁଳ ବାଛୁରୀର କଥା ଶୁଣି ଦୟା ଆସିଲା। ତେଣୁ ସେ ନିଜର କ୍ଷୀର ଦେଇ କହିଲା, ଆରେ, ତୁ ଏଠାରେ ଜମା ବି ସୁରକ୍ଷିତ ନୁହଁ। ଏଠାରେ ବହୁତ ହିଂସ୍ର ଜନ୍ତୁ ବୁଲୁଛନ୍ତି ଏବଂ ମୁଁ ବି ତତେ ମୋ ସହ ଘରକୁ ନେଇପାରିବି ନାହିଁ, କାରଣ ମୋ ମାଲିକର ଅବସ୍ଥା ବହୁତ ଖରାପ। ସେ ଠିକ୍ ସେ ଯତ୍ନ ନେଇ ପାରିବ ନାହିଁ। ତେଣୁ ତତେ ମୁଁ ଏହି ଜଙ୍ଗଲରେ ଲୁଚେଇ ରଖିବି। ପ୍ରତିଦିନ ମୁଁ ତୋ ପାଖକୁ ଆସି କ୍ଷୀର ଦେଇ ତତେ ଚାଲିଯିବି। ମାଲିକ ଜମା ବି ଜାଣିପାରିବ ନାହିଁ। ମୁଁ ବି ତୋ ମାକୁ ଖୋଜିଦେବି, କିନ୍ତୁ ତୁ କେବେ ବି ସେ ଜାଗା ଛାଡ଼ି କୁଆଡ଼େ ଯିବୁ ନାହିଁ। ତା ପରଠାରୁ ଗାଈଟି ସବୁଦିନ ଆସି ବାଛୁରୀକୁ କ୍ଷୀର ଦେଇ ଘରକୁ ପଳେଇଯାଏ। ଏହାପରେ ସୁଫଳ ଯେତେବେଳେ କ୍ଷୀର ଦୁଇଁବାକୁ ଯାଏ, ଗାଈ ଆଗ ଅପେକ୍ଷା କମ୍ କ୍ଷୀର ଦେଉଥିଲା। ଘରେ ଥିବା ବାଛୁରୀଟି ମଧ୍ୟ ପେଟ ପୂରା ଖାଇପାରୁନଥିଲା। ମା, ମୋ ପେଟ ଜମା ବି ପୁରୁନାହିଁ। ତୁ କାହିଁକି ମତେ ପେଟ ପୂରା ଖାଇବାକୁ ଦେଉନାହୁଁ? ଗାଈଟି ମନ ଦୁଃଖ କରି କହିଲା, ଧନରେ, ତୋ ପରି ଏକ କଅଁଳ ବାଛୁରୀକୁ ନଦୀ କୂଳରୁ ପାଇଛି। ତାକୁ ଜଙ୍ଗଲରେ ଲୁଚେଇ ରଖିଛି। ସେ ଭୋକିଲା ଥିବାରୁ ମୁଁ ତାକୁ ପ୍ରତିଦିନ କ୍ଷୀର ଖାଇବାକୁ ଦେଉଛି। ତୁ ଜମା ମନ ଦୁଃଖ କରନି। କାଲିଠାରୁ ମୁଁ ତତେ ପେଟ ପୂରା ଖାଇବାକୁ ଦେବି। ଦିନକୁ ଦିନ ଗାଈଟି କମ୍ କ୍ଷୀର ଦେବାରୁ ସୁଫଳ ମନରେ ସନ୍ଦେହ ହେଲା। ତେଣୁ ସେ ଦିନେ ଗାଈ ଉପରେ ନଜର ରଖି ତା ପଛେ ପଛେ ଗଲା। ଗାଈଟି ଘାସ ଖାଇସାରି ବାଛୁରୀକୁ କ୍ଷୀର ଦେବାକୁ ଗଲା। ଏହା ଦେଖି ସୁଫଳ ରାଗି ଯାଇ ତାକୁ ବାଡ଼ିରେ ପିଟି କହିଲା, ତୁ ଭଲ କ୍ଷୀର ଦେବା ଲାଗି ମୁଁ ତତେ ସବୁ ପ୍ରକାର ଖାଦ୍ୟ ଖାଇବାକୁ ଦେଉଛି, କିନ୍ତୁ ତୁ ମତେ ଠକୁଛୁ। ଯେମିତି ସୁଫଳ ଗାଈକୁ ମାରିବାକୁ ଏକ ବାଡ଼ି ଉଠାଇଛି, ହଠାତ୍ ସୁଫଳ ଉଠାଇଥିବା ବାଡ଼ିଟି କେଉଁଠାରେ ଉଭାନ ହୋଇଗଲା। ହଠାତ୍ ଜଣେ ଦେବୀ ସେଠାରେ ପ୍ରକଟ ହେଲେ। କହିଲେ, ସୁଫଳ, ତୁ ଏ କ'ଣ କରୁଛୁ? ତୋର ଏହି ଦୟାଳୁ ଗାଈଟି ତତେ କଷ୍ଟ ନ ଦେବା ପାଇଁ ଏହି ମା ଛେଉଣ୍ଡ ଗାଈଟିକୁ ତାର କ୍ଷୀର ଦେଇ ଏଠାରେ ବଞ୍ଚେଇ ରଖିଛି। ଶୁଣ, ମୁଁ ତତେ କିଛି ଟଙ୍କା ଦେବି। ତୁ ସେହି ଟଙ୍କାରେ ତୋର ଜୀବିକା ଚଳେଇବୁ, ତା ସହ ଏଇ ବାଛୁରୀ ଓ ଗାଈର ଯତ୍ନ ମଧ୍ୟ ନେବୁ। ଏହାପରେ ଦେବୀ ମା ସୁଫଳକୁ ଏକ ବଡ଼ ଥଳି ଦେଇ ଉଭାନ ହୋଇଗଲେ। ସୁଫଳ ସେହି ଗାଈର ଦୟାଳୁ ଭାବ ଦେଖି ସେ ଗାଈ ଓ ବାଛୁରୀକୁ ତା ସହ ଘରକୁ ନେଇ ଆସିଲା। ତା ପରଠାରୁ ସେ ଗାଈ ଦୁଇଟି ଯାକ ବାଛୁରୀର ସମ୍ପୂର୍ଣ୍ଣ ରୂପେ ଯତ୍ନ ନେଲା। ଦେବୀ ମା ଦେଇଥିବା ଟଙ୍କାରେ ସୁଫଳ ମିଠା ଦୋକାନଟି କଲା। ସେ ଦୋକାନରୁ ଯାହା ଲାଭ ହେଲା, ସେ ଏକ ବଡ଼ ଗୋଶାଳା ତିଆରି କଲା। ସେଠାରେ ଅନାଥ ଗାଈ ବାଛୁରୀଙ୍କୁ ରଖି ସେମାନଙ୍କର ଦେଖାଶୁଣା କଲା। ଏହି ସମୟରେ ସେ ବାଛୁରୀଟି ସେହି ଗାଈମାନଙ୍କ ମଧ୍ୟରୁ ତା ମାଆକୁ ପାଇ ବହୁତ ଖୁସି ହେଲା।